ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I. ଭାଇମାନେ, ଯେଉଁ ଲୋକ ଆଜି ଆମର ଓଡ଼ିଶାକୁ ସାରା ବିଶ୍ୱରେ ନେଇ ପରିଚିତ କରିବାକୁ ପ୍ରୟାସ ଜାରି ରଖିଛି, ତାକୁ ଶଳା ତମେ ମାନେ ଅପମାନ କରୁଛ। ତମକୁ ଧର୍ମ ସହିବନି ରେ। କଥାରେ ଅଛି ପରା, ତମେ ଶଳା ଗୋଳେ କଙ୍କଡ଼ା ହେଇକି ରହିବ, ଯିଏ ଟିକେ ଉପରକୁ ଉଠିବ ତା ଗୋଡ଼ ତମେ ଭିଡ଼ିବ ହିଁ ଭିଡ଼ିବ। अरे बाप रे, ये तो धोती खोल रहा है। ଦେଖନ୍ତୁ ଭାଇମାନେ, ଯୋଉଟାକି ଓଡ଼ିଶାର ସୁପରହିଟ୍ ମାନେ ଗୀତ ଗୁଆ ଘିଅ ଗୁଆ ଘିଅ। ଆରେ ଭାଇ, ଓଡ଼ିଶାର ଗୀତ ଯୋଉଠି ଆମେ ସାରା ଇଣ୍ଡିଆରେ ବି ପହଞ୍ଚି ପାରୁନେ, ବଲିଉଡ ଲେବୁଲରେ ପହଞ୍ଚି ପାରୁନେ, ଦେଖନ୍ତୁ ସିଏ ମାନେ ଆଫ୍ରିକାରେ ଯାଇକି ପିଲାଙ୍କୁ ନଚେଇ ଦେଇ ପଳେଇ ଆଇଲା। କେତେ ବଡ଼ ଭଲ କଥା କହିଲେ। समझ रहे हो, समझ रहे हो आप? ଭାଇ ଓ ଭଉଣୀମାନେ, ନମସ୍ତେ। ଆସନ୍ତୁ ଆଜି ମିଳିମିଶିକିରି ସ୍ୱାଗତ କରିବା ଲବ ଭାଇକୁ ସମସ୍ତେ। तो चलिए शुरू करते हैं। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ହୁଏତ ପ୍ରାୟତଃ ସବୁ ଲୋକ ଓଡ଼ିଶାର ଜାଣିସାରିବେଣି ଲବ ଭାଇ କିଏ, କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି ଲବ ଭାଇଙ୍କ ବିଷୟରେ, ଆସନ୍ତୁ ତାଙ୍କ ବିଷୟରେ କିଛି କଥା ହେବା। ଭାଇମାନେ, ଜାଣିଛନ୍ତି, ଏ ଲବ ଭାଇ ଜଣକ ହେଉଛନ୍ତି ଓଡ଼ିଶାର ସାନ୍ତାଳୀ ବ୍ଲଗର। ସେ ଜଣେ ଗରିବ ଫ୍ୟାମିଲିରୁ ଆସି ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି, ଯେଉଁଠି ଆମେମାନେ ବିଦେଶ ପରିଭ୍ରମଣ କରିବା ପାଇଁ 10 ଥର ଭାବୁଛେ ବା ପଇସା କଥା ଚିନ୍ତା କରୁଛେ, ଆମେମାନେ ଯାଇପାରୁନେ। ସେ ଜଣେ ଗରିବ ଫ୍ୟାମିଲିରୁ ଆସି ନିଜର ପରିଶ୍ରମ ବଳରେ, ନିଜର ସଚୋଟ ମନୋବୃତ୍ତିରେ ସେ ଆଜି ସାରା ବିଶ୍ୱର ଅନେକ ଅନେକ ଦେଶକୁ ବୁଲି ଓଡ଼ିଶାକୁ ପରିଚିତ କରୁଛନ୍ତି। ଲବ ଭାଇ ଯେତେବେଳେ ଏୟାରପୋର୍ଟରେ ଆସି ପହଞ୍ଚିଲେ ଭୁବନେଶ୍ୱରରେ, ସେତେବେଳେ ଲୋକଙ୍କର ଜନସମୁଦ୍ର ପୁରା ଚାରିଆଡ଼େ ଖେଳି ଯାଇଥିଲା। ଆପଣମାନେ ବିଶ୍ୱାସ କରିବେନି, ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବିବେ ଜଣେ ବଲିଉଡ ସେଲିବ୍ରିଟି ଠାରୁ ବି କମ୍ ନୁହଁ। ଏତିକି ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ଅଛି ବା ସେ ଲୋକମାନଙ୍କୁ ଏତିକି ଭଲ ପାଇବା ଦେଇଛନ୍ତି। କାହିଁକି ନା ଯିଏ ଆମ ଓଡ଼ିଶାକୁ ନେଇ ଗର୍ବ କରୁଛି ବା ଓଡ଼ିଶାକୁ ନେଇ ସାରା ବିଶ୍ୱରେ ପରିଚିତ କରୁଛି, ଆମେ ବି ତାଙ୍କ ପାଇଁ ଗର୍ବ କରିବା ନିହାତି ଦରକାର। अरे हाँ भाई हाँ। ଓଡ଼ିଶାରେ ମତେ ରେସପେକ୍ଟ ଦବନି, ବାହାର ଲୋକରେ କୋଉଠି ରେସପେକ୍ଟ? ବାହାର ଲୋକ କେମିତି ରେସପେକ୍ଟ? ମାନେ ଏ ଭିଡ଼ିଓଟି କରିବାର କାରଣ, ଏ ଭୁବନେଶ୍ୱର ଏୟାରପୋର୍ଟରେ ଲବ ଭାଇଙ୍କୁ ଅପମାନ କରାଯାଇଛି। ମୋର କହିବାର କଥା, ଯଦି ଲବ ଭାଇଙ୍କୁ ଅପମାନ ହେଲା, ମୋତେ ଲାଗୁଛି ସାରା ଓଡ଼ିଶାବାସୀଙ୍କୁ ଅପମାନ କରାଯାଇଛି। अरे हाँ भाई हाँ। ଆରେ ଭାଇ, ଯେଉଁ ବ୍ୟକ୍ତି ଓଡ଼ିଶାକୁ ନେଇ ସାରା ଦେଶରେ ପରିଚିତ କରୁଛି ବା ଓଡ଼ିଶାକୁ ନେଇ ଗର୍ବ ଅନୁଭବ କରୁଛି, ଓଡ଼ିଶାର କୋଣ ଅନୁକୋଣରେ ଯାହା ବି ଜିନିଷ ଅଛି ତାକୁ ନେଇକରି ଲୋକଙ୍କ ମନରେ ଭଲ ପାଇବା ଭର୍ତ୍ତି କରୁଛି, ଓଡ଼ିଶାର ଲୋକମାନେ ଏତେ ଭଲ ସେ ସେଠି ପ୍ରମାଣିତ କରୁଛି, ତମେ ଶଳା ତାକୁ ଅପମାନ କରିବାକୁ ତମେ କିଏ? ତମକୁ କିଏ ସାହସ ଦେଲା? नहीं, ये लोग कहां से आते हैं? ମୋର ଏଇ ଭିଡ଼ିଓ ମାଧ୍ୟମରେ ସବୁ ଭାଇ ଓ ଭଉଣୀମାନେ ଅନୁରୋଧ, ଏତେ ଜୋର ତାଙ୍କୁ କମେଣ୍ଟ କରନ୍ତୁ, ଯେଉଁ ଲୋକ ନବ ଭାଇଙ୍କୁ ଅପମାନ କରିଛି ସେ ଭୁଲକୁ ମାଗିବ। अरे कहना क्या चाहते? ଭାଇମାନେ, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ କେଉଁ ଭଳି ଭାବରେ ତାଙ୍କୁ ଅପମାନ କରାଯାଇଛି ଲବ ଭାଇଙ୍କୁ। କାହିଁକି ନା ସେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, ସେଠି ଏତେ ଲୋକ ଆସିଥିଲେ ଯେ ଆପଣମାନେ ଭାବିବେ ବଲିଉଡ଼ର କେଉଁ ହିରୋ ହିରୋଇନ୍ ଆସିଛନ୍ତି କି ବଡ଼ ବଡ଼ ନେତାମାନେ ଆସିଛନ୍ତି। କାହିଁକି ନା ଏଠି ତ ନେତାମାନେ ଚାମଚା ଖିଆଡ଼ି, ସେମାନେ ଲୋକମାନଙ୍କୁ ଡାକିବେ, ଆସ, ମୁଁ ଆସିଛି, ମୋତେ ଦେଖିବାକୁ ଆସ, ମିଡ଼ିଆ ବାଲା ଆସିବେ। କିନ୍ତୁ ଏ ଜଣେ ଗରିବ ଫ୍ୟାମିଲିରୁ ଆସି ଏ ଜାଗାରେ ବସି ବା ଓଡ଼ିଶାକୁ ନେଇ ବାହାରେ ପରିଚିତ କରିବା ପାଇଁ ଯେଉଁ ଲୋକର ପ୍ରୟାସ ଜାରି ରଖିଛି, ତାକୁ ତ ଓଡ଼ିଶା ସରକାର ସିକ୍ୟୁରିଟି ଦେଲେନି। ସିଏ ଯେତେବେଳେ ଆସିଲେ, ଓଡ଼ିଶା ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି, ସେମାନେ ସେଥିପାଇଁ ତାଙ୍କୁ ମିଟ୍ କରିବା ପାଇଁ ଗଲେ। ଯେତେବେଳେ ଗଲେ, ସେଠି ତାଙ୍କୁ ଅପମାନ କରାଗଲା। ସେଠି ମୋର କହିବାର ଅର୍ଥ, ଯଦି ଓଡ଼ିଶା ସରକାର ଗୋଟେ ଚୋର ଠକ ନେତାମାନଙ୍କୁ ସିକ୍ୟୁରିଟି ଦେଉଛନ୍ତି, ଯିଏ ଓଡ଼ିଶାର ଏତେ ଭଲ କାମ କରୁଛି ତାକୁ କାହିଁକି ସିକ୍ୟୁରିଟି ଦିଆଗଲା? सब क्या देखना पड़ रहा है? ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M. ଭାଇ, ଆପଣ ଠିକ୍ କହିଛନ୍ତି। ହୁଏତ ଜଣେ ଲୋକ ତମକୁ ଅପମାନ ଦେଇପାରେ, କିନ୍ତୁ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ତମ ଉପରେ ଅଛି। ତମେ ସେମିତି ଆଗକୁ ବଢ଼ ଆଉ ଓଡ଼ିଶାର ନାଁକୁ ନେଇ ଆଉ ସାରା ଦେଶରେ ବି ପରିଚିତ କରାଅ ଆଉ ଓଡ଼ିଶାର ମାନେ ଲୋକଙ୍କର ଭଲ ପାଇବା ନେଇକରି ସାରା ବିଶ୍ୱରେ ବି ଜଣାଅ ଓଡ଼ିଶାବାସୀ କେତେ ଭଲ। ତମର ସେ ପ୍ରୟାସ ଜାରି ରହୁ, ଭଗବାନ ତମକୁ ସବୁବେଳେ ମଙ୍ଗଳ କରନ୍ତୁ। କିନ୍ତୁ ଏଭଳି କିଛିଟା ଚୁତିଆ ଲୋକ ବି ତମକୁ ଯଦି କିଛି ବି ଗାଳି ଦିଅନ୍ତି, ସେ ଗାଳି କେବେ ବି ପଡ଼ିବନି। କାହିଁକିନା ଯେଉଁଠି ହଜାର ହଜାର ଲୋକଙ୍କର ଭଲ ପାଇବା ଅଛି, ଗୋଟେ ଗୋଟେ ଲୋକଙ୍କର ଗାଳି କ'ଣ, ସେ ଗାଳି ଧୂଳି ହେଇଯିବ।